ବଲାଙ୍ଗୀରର ଦୈନିକ ଖବରକାଗଜ କର୍ମଚାରୀଙ୍କୁ ହତ୍ୟା ପ୍ରତିବାଦରେ ଆଜି ସହରର ବିଭିନ୍ନ ସଂଗଠନ ଏକାଠି ହୋଇ ବିକ୍ଷୋଭ କରିଛନ୍ତି, ଯେଉଁଥିରେ ବଲାଙ୍ଗୀର ବିଙ୍ଗ ହ୍ୟୁମ୍ୟାନ୍ ସଂଗଠନର ଅଧ୍ୟକ୍ଷତାରେ ସହରର ବିଭିନ୍ନ 15 ସଂଗଠନ ଏକାଠି ହୋଇ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ମୃତ ପ୍ରତାପ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ସମସ୍ତ ସଂଗଠନ। ସହରରେ ଏବେ ଅବାଧ ନିଶା କାରବାର ବଢ଼ିବା ସହ ଅପରାଧ ଦିନକୁ ଦିନ ବଢ଼ି ଅନେକ ନିରୀହ ମୁଣ୍ଡ ଏଥିରେ ଗଡ଼ି ସାରିଲାଣି। ସେପଟେ ପୋଲିସ ଏସବୁର ନିରବଦଷ୍ଟା ହୋଇଥିବା କାରଣରୁ ବଲାଙ୍ଗୀରରେ ଏବେ ନିଶା ବେପାରୀଙ୍କ ସ୍ୱର୍ଗ ପାଲଟୁଥିବା ଏମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଲୁଟ୍, ହତ୍ୟା, ଡକାୟତି ଆଦି ଦୈନନ୍ଦିନ ଘଟଣା ହୋଇଥିବା ଅଭିଯୋଗ ଆଣିବା ସହ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ଦାୟୀ କରିଛନ୍ତି। ସେପଟେ ବଲାଙ୍ଗୀରରେ ସମ୍ବାଦପତ୍ର କର୍ମଚାରୀଙ୍କ ହତ୍ୟାକୁ ନେଇ ସାରା ବଲାଙ୍ଗୀରର ଲଜ୍ଜିତ ବୋଲି ଏମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ବର୍ଗକୁ 25 ଲକ୍ଷ ଟଙ୍କା ସହାୟତା ଦିଆଯାଉ ବୋଲି ଧାରଣାରେ ଦାବି କରିଛନ୍ତି ବିଙ୍ଗ ହ୍ୟୁମ୍ୟାନ୍ ସଂଗଠନ। ଏହାସହ ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବରେ ସହରରେ ଏହି ଅବାଧ ନିଶା କାରବାର ବନ୍ଦ ଦିଗରେ ପଦକ୍ଷେପ ନେଇ ବଲାଙ୍ଗୀର ଜିଲ୍ଲାରେ ଶାନ୍ତି ଫେରାଇ ଆଣନ୍ତୁ ବୋଲି ଦାବି ହେଉଛି। ତେବେ ଏହି ବିକ୍ଷୋଭରେ ବଲାଙ୍ଗୀରର ବିଙ୍ଗ ହ୍ୟୁମ୍ୟାନ୍ ସଂଗଠନର ଓକିଲ ସଂଘ, ବଣିକ ସଂଘ, ଟଙ୍ଗିଆ ଜାମ୍, ନାଗରିକ କମିଟି, ବରିଷ୍ଠ ନାଗରିକ କମିଟି ସହ ବିଭିନ୍ନ ଛାତ୍ର ଅନୁଷ୍ଠାନମାନେ ମଧ୍ୟ ସାମିଲ ହୋଇଥିଲେ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।